ଭାଙ୍ଗି ନଷ୍ଟ କରିଦେଲେ ଖେଳ ପଡ଼ିଆ, କାଟିଦେଲେ 60 ବର୍ଷର ଗଛ। ଆସନ୍ତା 22ରେ ବଲାଙ୍ଗୀର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିଲାଗଡ଼ ଓ ପାଟନାଗଡ଼ରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା କାର୍ଯ୍ୟକ୍ରମ ରହିଛି। ପାଟନାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ ଓହ୍ଲାଇବ, ଏଥିପାଇଁ ଖେଳ ପଡ଼ିଆକୁ ନଷ୍ଟ କରିବାରେ ବ୍ୟସ୍ତ ଜିଲ୍ଲା ପ୍ରଶାସନ। ପଡ଼ିଆ ମଝିରେ ଗାତ ଖୋଳିବା ସହ ଷ୍ଟେଜ୍ ନିର୍ମାଣ ଚାଲିଛି, ଏଥିପାଇଁ ଶହ ଶହ ବର୍ଷର ଗଛ ବଳି ପଡ଼ିଛନ୍ତି। ପୂର୍ବରୁ ଖେଳ ପଡ଼ିଆର ଉନ୍ନତି କରିନାହାନ୍ତି ରାଜ୍ୟ ସରକାର, କିନ୍ତୁ କାର୍ଯ୍ୟକ୍ରମ ନାଁରେ ଖେଳ ପଡ଼ିଆ ନଷ୍ଟକୁ ସହଜରେ ହଜମ କରିପାରୁନାହାନ୍ତି କ୍ରୀଡ଼ାବିତ। ଦେଖୁନ୍, ପରିବେଶ ତ ବହୁତ ଖରାପ ହେଇଛି, ସେ ଫିଲ୍ ଭିତରେ ଷ୍ଟେଜ୍ କରିଛନ୍, ତାପରେ ଯେନ୍ ଗଛ ମାନେ କାଟି ଦେଇଛନ୍ ସେଟା ବହୁତ ପୁରୁଣା ଗଛ ମାନେ ଥିଲା ସେନ, ତାପରେ ସେନ ବହୁତ ଲୋକ ଡିପେଣ୍ଡ କରୁଛନ୍, କ୍ରିକେଟ୍ ହେଉଛି, ଫୁଟବଲ୍ ହେଉଛି, ଅନ୍ୟାନ୍ୟ ଗେମ୍ ବି ହେଉଛି, ଆମେ ତ ଅଲ୍ ଇଣ୍ଡିଆ କ୍ରିକେଟ୍ କରୁଛୁ ସେନ, କିନ୍ତୁ ଏଇ ପ୍ରକାର ପରିବେଶରେ ସେ ଆମର ଫିଲ୍ଡଟା ବହୁତ ଖରାପ ହେଇଯାଉଛି, ଆର୍ ବହୁତ ଲୋକ ସେନ ଡିପେଣ୍ଡ କରୁଛନ୍, ଚାଲିଲା ବେଳେ ବି ମୁସ୍କିଲ ହେଉଛି। ଏଇ ପ୍ରକାର ପ୍ରୋଗ୍ରାମ୍ ମାନେ ଏନ୍ତା ଛୋଟ ଆମର ପଡ଼ିଆମାନଙ୍କୁ ନି ହେବାର କଥା, ଆର୍ ନଷ୍ଟ ନି କରବାର କଥା। ଯେନ୍ ଗୁଟେ ହିଁ ପଡ଼ିଆ ଥିଲା ସେଟାକେ ଉନ୍ନତି ତ ସରକାର କରିନେପାରିଲେ 21 ବର୍ଷ ଭିତରେ, କିନ୍ତୁ ଆଜି ଦେଖ୍ବାର୍ ଲାଗି ପାଉଛୁଁ ସେ ଆସିକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାର ଲାଗି ଫିଲ୍ଡକେ ପୁରା ଚାରିଆଡ଼ୁ କୁଡ଼ି ଦେଇଛନ୍। ମଝିରେ ଟେଣ୍ଟ ଯେନ୍ଟାକି ଆମର ପିଚ୍ରେ ପିଲାମାନେ କ୍ରିକେଟ୍ ଖେଳୁଥିଲେ ସେ ପିଚ୍ଟା ପୁରା ନଷ୍ଟ ହେଇକରି ଅଛେ। ସବୁ ଗଛକେ ଯେନ୍ଟା ପୁରୁଣା ଗଛ 50 ବର୍ଷ 60 ବର୍ଷର ପୁରୁଣା ଗଛମାନେ ସବୁ ଗଛକେ କାଟି ଦେଇଛନ୍। ଆଜିର ଦିନରେ ସରକାର 92ଟା ଇଣ୍ଡୋର ଷ୍ଟାଡିୟମ ନୂଆଟା ଡିକ୍ଲେୟାର କଲେ, ଯେଉଁଥିରେ କି ପାଟନାଗଡ଼ ପାଖରେ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ କୌଣସି ଇଣ୍ଡୋର ଷ୍ଟାଡିୟମ ନେହେ, ଗୋଟେ କଣ୍ଟାବାଞ୍ଜିରେ ଗୋଟେ ତୁଷାରେ ହେଲା, ସେଟା ଗୋଟେ ଆମର ଦାବି ଥିଲା କି ଗୋଟେ ଇଣ୍ଡୋର ଷ୍ଟାଡିୟମ ଦେବେ ବୋଲି, କିନ୍ତୁ ଦେଇ ତ ନେଇ ପାରିଲେ, କିନ୍ତୁ ଆଜି ବରବାଦ କରିଦେବାର ଲାଗି ସେଟାକେ ବସିଛନ୍, ଆଉ ଏଟାକେ ଆମେ ବହୁତ ଦୃଢ ଭାବେ ନିନ୍ଦା କରୁଛୁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଖେଳ ପଡ଼ିଆର ଉନ୍ନତି ନକଲେ ଆଗକୁ ପାଟନାଗଡ଼ର ସମସ୍ତ ନାଗରିକ, ଯୁବକ ଓ କ୍ରୀଡ଼ାବିତ୍ ପୂର୍ତ୍ତ ବିଭାଗ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଖେଲୋ ଇଣ୍ଡିଆ ଯୋଜନା ମାଧ୍ୟମରେ ଖେଳ ପଡ଼ିଆର ଉନ୍ନତି ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ଅଥଚ ଖେଳ ପଡ଼ିଆର ଉନ୍ନତି ହୋଇପାରୁନାହିଁ। କେବଳ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଖେଳ ପଡ଼ିଆକୁ ନଷ୍ଟ କରିବାରେ ପ୍ରଶାସନ ଲାଗିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ପରେ ଜିଲ୍ଲାପାଳ ପରିଦର୍ଶନ କରିବା ପରେ ଜିଲ୍ଲା ପ୍ରଶାସନ ଖୋଳିଥିବା ଗାତକୁ ପୋତି ଦେଇଥିବା ଜଣାପଡ଼ିଛି। ମାନ୍ୟବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଲୋ ଇଣ୍ଡିଆ ପାଇଁ, ଖେଳ ପଡ଼ିଆ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାନେ ଉନ୍ନତିକରଣ କରିବାର ସକାଶେ ଓଡ଼ିଶା ସରକାର ତାଙ୍କର ଗ୍ରସ୍ତ ଲାଗି ଗୋଟେ ଖେଳ ପଡ଼ିଆକେ ନଷ୍ଟ କରିକି ତାକୁ ତାନେ ଗଛ ଗୁଡ଼ାକ ବି କାଟି ଦେଉଛନ୍। ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରାଯାଉଛି, ଏବଂ ଆଗାମୀ ଦିନରେ ଏହି ପ୍ରକାର ପରିବେଶକୁ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ନେବ। ପ୍ରଶ୍ନ ଉଠୁଛି, ପାଟନାଗଡ଼ର ଏକମାତ୍ର ଖେଳପଡ଼ିଆ କାହିଁକି ଅବହେଳିତ? ମୁଖ୍ୟମନ୍ତ୍ରୀ ଆସିବେ ବୋଲି ରାତାରାତି ବାଉଣ୍ଡ୍ରିରେ ଚୂନ ମରାଯାଉଛି, ଘାସ କଟାଯାଉଛି, ଆଉ ଷ୍ଟେଜ୍ ନିର୍ମାଣ କରାଯାଉଛି। ଆଗରୁ କେଉଁଠି ଥିଲା ଜିଲ୍ଲା ପ୍ରଶାସନ? ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।